କଲି ତମ ନାଁର ଅଭିଯୋଗ ଅଛି କି ତମେ ପ୍ରବଳ ମଦ ପିଉଛ ଆଉ ମଦ ପିଇ ଆସିକି ସ୍ତ୍ରୀ କି ବାଡଉଛ ଆଉ ଯୋଉ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ତାଙ୍କ ସାଙ୍ଗରେ ବି ଦାରେନା ରହୁଛ କଣ ସତ ନା ମିଛ? ନାଇଁ ମଦ ଟିକେ ୱିକ୍ ପଏଣ୍ଟ ମୁଁ ମାନୁଛି। ଥରେ କହିଛି ଗୋଟେ ପିଲା ଷ୍ଟେଜ ତଳେ ମଦ ଧରି ଠିଆ ହେଇଥିଲା, ମୁଁ ଷ୍ଟେଜ ଉପରୁ ତା ଉପରକୁ ଡେଇଁଲି, ପଛରେ ଦେଖିଲା ସେ ଜେନିଟର ପାଇଁ ପେଟ୍ରୋଲ ଆଣିଥିଲା। ଆଇ ଲଭ୍ ମଦ ୟାର, ମୁଁ ମଦ ପାଇଁ ପାଗଳ ପୁରା। ହଁ ରାତି ଅନିଦ୍ରା ହବାକୁ ପଡୁଛି ନା, ପିଇବାକୁ ପଡିବ। ମୋ ଅଭିଯୋଗଟା ମିଛ। ମିଛ କଣ? ଆପଣ ତ ଜାଣିଛନ୍ତି ଷ୍ଟେଜ ପ୍ରୋଗ୍ରାମ ଗଲେ ଯେକୌଣସି ଜାଗାକୁ ଲେଟ୍ ନାଇଟ୍ ହେଇଯାଏ, ଖଟଣି ଅଧିକା ହେଇଯାଏ, ସେଥିପାଇଁ ମୁଁ ଟିକେ ସାଡୁ ମାରିଦେଇକି ପଳେଇ ଆସେ। ଘରେ ଆସି ପହଞ୍ଚିଲେ ମତେ ପାଖରେ ଶୋଇବନି, କହିବ ବାଡି ପାଖ ସାଡକୁ ଯା ପାଟି ଗନ୍ଧଉଛି। ସେଥିପାଇଁ ଚୁଟି ଘୁମେଇ ଦିଟା ବସେଇ ଦିଏ ଆଉ। ତମେ ତ ସବୁ ବ୍ରାଣ୍ଡ ପିଅ। ନାଇଁ ମୋ ବ୍ରାଣ୍ଡ ହଉଛି ନମ୍ବର 1। ଏଇଟା ମୋ ବ୍ରାଣ୍ଡ ମାରୁଛ ତମେ ଆଉ। ତମେ ତାହେଲେ ନମ୍ବର 1 ପିଅ? ଆଜ୍ଞା। ରମ୍? ଆଜ୍ଞା ଆଜ୍ଞା। ଖାଲି ମଦ ପିଉନି ସେ, ତା ସାଙ୍ଗରେ ଅଲଗା ବି ଅଛି ଅବକାରୀ ଜିନିଷ। ମଦ ତ ଟାଙ୍କେ ପିଏ,